କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଟୋ ରିକ୍ସାରେ କେବଳ ଦୁଇ ଜଣ ଯାତ୍ରୀଙ୍କ ପରିବହନ ହୋଇପାରିବ ବୋଲି ସରକାର ଗାଇଡ୍ଲାଇନ୍ରେ ଉଲ୍ଲେଖ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି ଗୁଣୁପୁର ଅଟୋ ଚାଳକ ସଂଘ। ବର୍ତ୍ତମାନ ତୈଳ ଦର ଯାହା, ଏଥିରେ ଦୁଇ ଜଣ ଯାତ୍ରୀଙ୍କୁ ପରିବହନ କରି ଗାଡ଼ି ଚଳାଚଳ କରିବା ସମ୍ଭବ ନୁହେଁ। ମହାମାରୀ ପରିସ୍ଥିତିରେ କଟକଣା ମଧ୍ୟରେ ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରିବା ଅସମ୍ଭବ। ଏହାକୁ ବିରୋଧ କରି ଆଜି ସହରରେ ଅଟୋ ଚଳାଚଳ ବନ୍ଦ ରଖିଛନ୍ତି ସଂଘ। ଏନେଇ ପ୍ରଶାସନ ପୁନର୍ବାର ବିଚାର ନ କଲେ ଆସନ୍ତା ସୋମବାରଠାରୁ ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି କୁହାଯାଇଛି।